ମୋର ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ମୁଁ ମୁକେଶ ଦଳାଇ। ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଆଉ ରାସନ ହିତାଧିକାରୀଙ୍କୁ ଚାଉଳ ଆଣିବା ପାଇଁ ଡିଲରଙ୍କ ପାଖକୁ ଯିବାକୁ ପଡ଼ିବ ନା। କେଉଁ ହିତାଧିକାରୀମାନେ ରେସନ କାର୍ଡ଼ରୁ ବାଦ ପଡ଼ିବେ ଓ କେଉଁମାନେ ପଡ଼ିବେ ନାହିଁ, ପ୍ରକୃତରେ କେଉଁମାନଙ୍କୁ ରେସନ କାର୍ଡ଼ ସହିତ ଇ କେୱାଇସି କରିବାକୁ ପଡ଼ିବ, ଯଦି କରିବେ ତେବେ କେଉଁମାନେ ରେସନ କାର୍ଡ଼ରେ ଇ କେୱାଇସି କରିବେ, କ'ଣ ପାଇଁ ହଠାତ୍ ସରକାର ଏଥିପାଇଁ ଗୋଟିଏ ନୂଆ ଆପ୍ ବ୍ୟବହାର କରିବେ, କ'ଣ ରହିଛି ଏପରି କରିବାର ମୁଖ୍ୟ କାରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହିପରି ପଦକ୍ଷେପ ଗ୍ରହଣ କରିବାର କାରଣ କ'ଣ, ଏ ସମସ୍ତ ବିଷୟରେ ଜାଣିବା ପାଇଁ ମୋର ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର। 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ। ପୂର୍ବ ବିଜେଡି ସରକାର ଅମଳରେ ବହୁ ଧନୀ ଲୋକ ବିଜେଡି ନେତାଙ୍କୁ ହାତେଇ ରେସନ କାର୍ଡ଼ କରିନେଇଛନ୍ତି। ଆଜି ବିଧାନସଭାରେ ପ୍ରଶ୍ନକାଳରେ ବିଜେଡି ସରକାର ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି ଯେ ଏବେ ଆମ ସରକାର ଧନୀ ଲୋକଙ୍କୁ ଚିହ୍ନଟ କରି ରେସନ କାର୍ଡ଼ରୁ ବାଦ ଦେଉଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ରେସନ କାର୍ଡ଼ରୁ ବାଦ ଦିଆଯାଉଛି। କୌଣସି ଗରିବ ଲୋକଙ୍କ ରେସନ କାର୍ଡ଼ କଟାଯାଉନାହିଁ। ଯେଉଁ ପରିବାରର ବାପ ପୁଅ ଅଲଗା ରହୁଥିବା, ଉଭୟଙ୍କ ପାଇଁ ରେସନ କାର୍ଡ଼ ଦେବା ବ୍ୟବସ୍ଥା କରାଯିବ। ରାଜ୍ୟରେ ଏବେ ସୁଦ୍ଧା 16,27,932 ଅଯୋଗ୍ୟ ରେସନ କାର୍ଡ଼ଧାରୀଙ୍କୁ ଚିହ୍ନଟ କରାଯାଇଛି। ସରକାର ଏବେ ଆଧାର ଭିତ୍ତିକ ଇ କେୱାଇସି ଲାଗୁ କରିଛନ୍ତି, ଯାହାଫଳରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଆପେ ଆପେ ବାଦ ପଡ଼ିଯିବ। ମୃତକଙ୍କ ନାଁ ମଧ୍ୟ ତାଲିକାରୁ ବାଦ ଦିଆଯାଉଛି। ଏବେ ଯେଉଁମାନେ ଆବେଦନ କରିଛନ୍ତି, ତାର ଯାଞ୍ଚ କରାଯାଇ ରେସନ କାର୍ଡ଼ ଦିଆଯିବା ବ୍ୟବସ୍ଥା କରାଯାଉଛି। ପୂର୍ବ ବିଜେଡି ସରକାରଙ୍କୁ ସମାଲୋଚନା କରି ମନ୍ତ୍ରୀ ଶ୍ରୀ ପାତ୍ର କହିଲେ, ପୂର୍ବ ସରକାର ସମୟରେ ରେସନ ଡିଲରମାନେ ସବୁ ଖାଇ ଖୋଳ କରିଦେଇଛନ୍ତି। ଭୋଟ ବେଳେ ସେମାନେ ବିଜେଡି ପାଇଁ ଟଙ୍କା ବାଣ୍ଟୁଥିଲେ। ଯଦି ଏବେ ସେମିତି ଦୁର୍ନୀତି ଅଭିଯୋଗ ଆସିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଗୃହରେ କହିଥିଲେ। ଦୁର୍ଗମ ଅଞ୍ଚଳରେ ଆଉ ହିତାଧିକାରୀଙ୍କୁ ଡିଲରଙ୍କ ନିକଟକୁ ଯିବାକୁ ପଡ଼ିବନି। ରାସ୍ତା ନଥିବା ଆଉ ପଞ୍ଚାୟତ ଠାରୁ 10ରୁ 12 କିଲୋମିଟର ଦୂର ଥିବା ଗାଁରେ ରେସନ ଚାଉଳ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବିଧାନସଭା ପ୍ରଶ୍ନକାଳରେ ଖାଉଟି କଲ୍ୟାଣ ଓ ଖାଦ୍ୟ ଯୋଗାଣ ବିଭାଗ ସଂକ୍ରାନ୍ତରେ ବିଧାୟକମାନେ ପଚାରିଥିବା ବିଭିନ୍ନ ପ୍ରଶ୍ନର ଉତ୍ତର ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟିଏ। ମୁଁ ଆଶା କରୁଛି କି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଦେଇପାରିଛି। ତେବେ ଆପଣମାନେ କ'ଣ ଭାବୁଛନ୍ତି? ଏଇ ସରକାର ଆଗକୁ ଯେଉଁ ପଦକ୍ଷେପ ନେଉଛନ୍ତି, ଭୂତ ରେସନ କାର୍ଡ଼କୁ ବାତିଲ କରିବା ସହିତ ଅଯୋଗ୍ୟ ଯେଉଁ ହିତାଧିକାରୀ ରହିଛନ୍ତି ରେସନ କାର୍ଡ଼, ସେମାନଙ୍କୁ ମଧ୍ୟ ବାଦ ଦେବେ, ତ ଏ ନେଇକି ଆପଣମାନଙ୍କର ମତାମତ କ'ଣ? ଏ ସରକାର କ'ଣ ଭଲ ପଦକ୍ଷେପ ଗ୍ରହଣ କରୁଛନ୍ତି ନା ଖରାପ, ତାହା ଆପଣମାନେ ମୋର ଏଇ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି। ଆପଣମାନେ ସେ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଯଥାଶୀଘ୍ର ସମସ୍ତ ଅପଡ଼େଟ୍ ଆପଣମାନେ ଶୀଘ୍ର ପାଇପାରିବେ। ତେବେ ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।